ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ ବଡ଼ିଫୁଲା। ଏହା ମୋ ଦାଦାଙ୍କର ଅତି ପ୍ରିୟ। ଦାଦାଙ୍କଠୁ ହିଁ ଏହି ବଡ଼ିଫୁଲାର ନାଁଟି ଶୁଣିଥିଲି। ଥରେ ଦାଦା ବୋଉକୁ କହିଥିଲେ, ଭାଉଜ ଆଜି ବଡ଼ିଫୁଲା କରନ୍ତୁ। ଭାରି ଆଗ୍ରହ ଲାଗିଥିଲା। ସେଇଦିନଠୁ ବଡ଼ିଫୁଲା ମୋର ବି ମଧ୍ୟ ପ୍ରିୟ ହେଇଯାଇଛି। କିଛି ଦିନ ତଳେ ବୋଉଠୁ ପଚାରି ବୁଝିଲି ବଡ଼ିଫୁଲାର ପ୍ରସ୍ତୁତି ପ୍ରଣାଳୀ, ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ବଡ଼ି। କିଛି ବଡ଼ି ମୁଁ ଏଠାରେ ନେଇଛି, କିଛି ଛେଚା ରସୁଣ ନେଇଛି, ପଞ୍ଚ ଫୁଟଣ, ହେଙ୍ଗୁ, କଞ୍ଚା ଲଙ୍କା, ଆମ୍ବୁଲ ଆଉ ଭୁର୍ସୁଙ୍ଗା ପତ୍ର। ପଞ୍ଚ ଫୁଟଣ, ଭୁର୍ସୁଙ୍ଗା ପତ୍ର ଆଉ ହେଙ୍ଗୁ ଏଗୁଡ଼ାକ ମୁଖ୍ୟ ସ୍ଥାନ ଅଧିକାର କରିଥାଏ ଏ ବଡ଼ି ଫୁଲାର। ଆଉ କିଛି ତେଲ ନେଇଛି, କିଛି ଲୁଣ ନେଇଛି ଏବଂ କିଛି ଏଠାରେ ପାଣି ନେଇଛି। ଏତିକି ହିଁ ଟୋଟାଲ୍ ସାମଗ୍ରୀ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି ଏବଂ ତେଲ ଗରମ କଲି। ତେଲ ଗରମ ଟିକେ ହେଇଗଲା ପରେ ଆମେ ଏଥିରେ ବଡ଼ି ପକାଇବା। ଦେଖନ୍ତୁ, ତେଲ ଗରମ ହେଲେ ହିଁ ଆପଣ ବଡ଼ି ପକାଇବେ, ଆଉ ବଡ଼ି ପକାଇଲା ପରେ ଗ୍ୟାସ୍ର ଆଞ୍ଚକୁ ଧିମା କରିଦେବେ, ନହେଲେ ବଡ଼ି ଗୁଡ଼ାକ ଉପର ପୋଡ଼ିଯିବ ଏବଂ ଭିତର କଞ୍ଚା ଥିବ। ଏଇ ବଡ଼ି ଫୁଲାରେ ବଡ଼ିଟା ନିହାତି ଭଲସେ ଭାଜି ହେବା ଦରକାର। ଏଠି ମୁଁ ଆପଣଙ୍କୁ କହିବିନି ଅଳ୍ପ ତେଲରେ କରନ୍ତୁ, କାରଣ ବଡ଼ି ଭାଜି ହେବା ପାଇଁ କିଛିଟା ତେଲ ଅଧିକ ଟିକେ ଦରକାର। ତେଣୁକରି ଦେଖନ୍ତୁ ମୁଁ କିପରି ଭାବରେ ବଡ଼ି ଭାଜୁଛି। ଧୀରେ ଧୀରେ କରି ବଡ଼ି ଭାଜିବେ। ଛୋଟବେଳେ ଯେତେବେଳେ ଦାଦାଙ୍କଠୁ ଏ ବଡ଼ି ଫୁଲାର ନାଁ ଶୁଣିଥିଲି, ବଡ଼ି ଫୁଲା ପୁଣି କ'ଣ, ମୋତେ ଭାରି ଆଗ୍ରହ ଲାଗିଥିଲା ଏବଂ ସେଇଦିନ ମୁଁ ଅନେଇ ବସିଥିଲି କେତେବେଳେ ବଡ଼ି ଫୁଲା ହେବ, ମୁଁ ଖାଇବି। ଆଉ ଖାଇସାରିଲା ପରେ ମୋତେ ଭାରି ପ୍ରିୟ ଲାଗିଥିଲା, ଆଉ ସେବେଠୁ ମୋର ବଡ଼ି ଫୁଲା ମୋର ବି ମଧ୍ୟ ପ୍ରିୟ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ବାଦାମୀ ରଙ୍ଗ ହେଲା ଯାଏଁ ବଡ଼ିକୁ ଭାଜିବେ। ଏବଂ ବଡ଼ି ଫୁଲାର ପ୍ରସ୍ତୁତି ପ୍ରଣାଳୀ ମୁଁ କିଛି ଦିନ ତଳେ ବୋଉଠୁ ପଚାରି ବୁଝିଥିଲି। ସଦାବେଳେ ବୋଉ ହିଁ ଏ ପ୍ରସ୍ତୁତି କରିଥାଏ ଏବଂ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଏହି ପ୍ରିୟ ଜିନିଷଟିକୁ ମୁଁ ବୋଉଠୁ ପଚାରି ବୁଝିଛି ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ ମୁଁ କିପରି ବନଉଛି, ପୁରା ବୋଉ ଷ୍ଟାଇଲରେ ଦାଦାଙ୍କର ପ୍ରିୟ ବଡ଼ି ଫୁଲା। ଦେଖନ୍ତୁ, ବଡ଼ିଟା ଭଲସେ ଭାଜି ଭାଜି ହେଇଗଲେ ଏହାପରେ ଆମେ ବଡ଼ିକୁ କାଢ଼ିବା। ବୋଉ କହେ ବଡ଼ି ଫୁଲା ପାଇଁ ବଡ଼ିଟା ନିହାତି ଭଲସେ ଭାଜି ହେବା ଦରକାର। ବଡ଼ିଟା ବହୁତ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ବଡ଼ିକୁ କାଢ଼ି ନେବା। ଦେଖନ୍ତୁ, ସେଇ ତେଲରେ ହିଁ ସବୁକିଛି ମୁଁ କାର୍ଯ୍ୟ କରିବି। ସେଇ ଅଳ୍ପ, ପୁରା ଅଳ୍ପ ନୁହଁ, କିନ୍ତୁ ବଡ଼ିକୁ ଦେଖିକି ତେଲ ନେବେ, ଆଉ ପୁରା କମ୍ ତେଲରେ ତ ବଡ଼ି ଭାଜି ହିଁ ହେବନି। ଏହାପରେ ଆମର ଛୁଙ୍କ କରିବାର କାମ। ଏଠାରେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପରେ କିଛି ହେଙ୍ଗୁ ଏଠାରେ ପକାଇବି, କାରଣ ହେଙ୍ଗୁ ପଞ୍ଚ ଫୁଟଣ ଖଟାର ମୁଖ୍ୟ ଜିନିଷ। ଦେଖନ୍ତୁ, କିଛି ହେଙ୍ଗୁ ପକାଇବେ। ଏସବୁ ଆପଣ ପୁରା ଧିମା ଆଞ୍ଚରେ କରିବେ, ନହେଲେ ଆପଣ ଫୁଟଣ ପୋଡ଼ିଯିବ, ଫଳତଃ ଆପଣଙ୍କର ଖାଦ୍ୟଟି ଅତ୍ୟଧିକ ପିତା ପିତା ଲାଗିବ। ଏହାପରେ କଞ୍ଚା ଲଙ୍କା। ସବୁକିଛି ଧିମା ଆଞ୍ଚରେ କରିବେ, କାରଣ ତେଲ ତ ଅଲରେଡ଼ି ଗରମ ଥିବ ନା। ଏହାପରେ ଛେଚା ହେଇଥିବା ରସୁଣ, ରସୁଣ ପ୍ରାୟ ମୁଁ 6 7 କୋଲା ନେଇଛି, ଏବଂ କିଛି ଭୁର୍ସୁଙ୍ଗା ପତ୍ର। ଏତିକି ହିଁ ତ ମୁଖ୍ୟ ଜିନିଷ ଆମର ଏଇ ବଡ଼ି ଫୁଲା ଛୁଙ୍କର। ଏତିକି ଜିନିଷରେ ହିଁ ବଡ଼ି ଫୁଲା ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ବହୁତ ଟେଷ୍ଟ ଲାଗେ, ଘର ପୁରା କମ୍ପି ଉଠେ ଏଇ ଛୁଙ୍କର ବାସ୍ନାରେ। ଧୀରେ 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 କରିକି ରସୁଣକୁ ଭାଜିଦେବେ। ଦେଖନ୍ତୁ, ଧିମା ଆଞ୍ଚରେ ମୁଁ କରୁଛି। ଏହାପରେ ଆବଶ୍ୟକ ମୁତାବକ ପାଣି ଦେବେ। ଏଠାରେ ମୁଁ ଗ୍ଲାସ୍ ଖଣ୍ଡେ ପାଣି ନେଇଛି, ଗ୍ଲାସ୍ ଖଣ୍ଡେ ପାଣି ଦେଉଛି ଦେଖନ୍ତୁ। ତାପରେ ଆପଣଙ୍କ ଇଚ୍ଛା ମୁତାବକ ଲୁଣ ଦେବେ। ସ୍ୱାଦ ତ ସମସ୍ତଙ୍କର ବିଭିନ୍ନ ପ୍ରକାର ଥାଏ, କିଏ ଅଧିକ ଲୁଣ ଖାଏ, କିଏ ଖଟାରେ କମ୍ ଲୁଣ ଖାଏ। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଏଠାରେ 3 4ଟା ଆମ୍ବୁଲ ନେଇଛି। ଏହା ହିଁ ତ ଖଟା କରିଥାଏ ବଡ଼ି ଫୁଲାକୁ। ବିନା ଆମ୍ବୁଲରେ ବଡ଼ି ଫୁଲାର କିଛି ବି ଟେଷ୍ଟ ରହେନି, କାରଣ ଖଟା ଖଟା, ରାଗ ରାଗ, ଲୁଣି ଲୁଣି, ଏହା ହିଁ ହେଇଥାଏ ବଡ଼ି ଫୁଲା। ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇ ଦେଉଛି। କିଛି ସମୟ ପରେ ମୁଁ ଏହାକୁ ଖୋଲିବି, ଯେତେବେଳେ ଏଇ ପାଣିଟା ଭଲସେ ଫୁଟି ଯାଇଥିବ। ସେତିକି ସମୟ ଟିକେ ଆମକୁ ଅପେକ୍ଷା କରିବାର ଅଛି। ଦେଖନ୍ତୁ, ଆମ ପାଣିଟା ଫୁଟିଗଲା। ପାଣିଟା ଟିକେ ଫୁଟି ସାରିଲା ପରେ ମୁଁ ପିଠା ଖଡ଼ିକାରେ ଏପଟ ସେପଟ କରିଦେଇ ବର୍ତ୍ତମାନ କାମ ମୋର ଏଥିରେ ବଡ଼ି ପକାଇବାର। ଏହାପରେ ବଡ଼ିଟାକୁ ମୁଁ ଏଠାରେ ପକାଇବି। ଦେଖନ୍ତୁ, ପାଣିଟା ମୋର ବହୁତ ଭଲସେ ଫୁଟି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ବଡ଼ି ପକାଇ ଦେଉଛି, ଯେଉଁ ବଡ଼ି ଭାଜିକି ରଖିଥିଲି। ଏଠାରେ ବଡ଼ି ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିକି ମିଶାଇ ନେବା। ମିଶାଇ ସାରିଲା ପରେ ଢାଙ୍କୁଣୀକୁ ସେଥିରେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ସେଇ ଧିମା ଆଞ୍ଚରେ ଆମେ କିଛି ନହେଲେ 15 ମିନିଟ୍ ଖଣ୍ଡେ ଫୁଟେଇବା। ଦେଖନ୍ତୁ ମୁଁ କିପରି ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ବଡ଼ି ଫୁଲା ବହୁତ ସୁଆଦିଆ ଲାଗିବ। 15-20 ମିନିଟ୍ ପରେ ମୁଁ କାଢ଼ୁଛି। କାଢ଼ିକି ଦେଖେ ତ ମୋ ବଡ଼ି ଗୁଡ଼ାକ ଫୁଲିଗଲାଣି। ହେଇଗଲା ନା ଆମର ବଡ଼ି ଫୁଲା। ବହୁତ ସୁନ୍ଦର ଲାଗେ, ଖଟା ଖଟା, ରାଗ ରାଗ, ଲୁଣି ଲୁଣି, ବଢ଼ିଆ ଲାଗେ ଏଇ ଜିନିଷଟା। ଗୋଟେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଖାଲି ବଡ଼ି ଫୁଲା ହେଇକି ହିଁ ଗରମ ଭାତ ସାଙ୍ଗରେ ଆପଣ ଖାଇପାରିବେ। ଖରା ଦିନରେ ତ ଏଇ ବଡ଼ି ଫୁଲାର ଆଦର ବହୁତ ଥାଏ। ବର୍ତ୍ତମାନ ତ ପ୍ରାୟ ବିଲୁପ୍ତ ହେଇଗଲାଣି। ବହୁତ ଲୋକଙ୍କୁ ବଡ଼ି ଫୁଲା କ'ଣ ପଚାରିଲେ ଲୋକ ହସିବେ, କିନ୍ତୁ ଏଇ ଜିନିଷଟି ବହୁତ ଆଦର ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ନା ଏଥିରେ ବେଶୀ କିଛି ମସଲା ଥାଏ, ନା କିଛି ବି ଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ବଡ଼ି ଫୁଲାଟି। ଏହାକୁ ଗରମ ଗରମ ଖାଇବେନି, ଏଇଟା ପୁରା ଥଣ୍ଡା ହେବାକୁ ରଖିବେ, ଥଣ୍ଡା ହେଲା ପରେ ଖାଇବେ। ଦେଖନ୍ତୁ ବର୍ତ୍ତମାନ ବଡ଼ି ଯେତିକି ଫୁଲିଛି, ଥଣ୍ଡା ହେଲା ବେଳକୁ ବଡ଼ି ଆହୁରି ଫୁଲି ଯାଇଥିବ ଆଉ ଆହୁରି ନରମ ଲାଗିବ। ହାତରେ ଟିକେ ଦେଖନ୍ତୁ, ମୁଁ ଚେକ୍ ବି କରିନେଇଛି, ମୋ ବଡ଼ି ଗୁଡ଼ାକ ଭଲସେ ଫୁଲି ଯାଇଛି, କିନ୍ତୁ ଏହା ଥଣ୍ଡା ହେଲା ପରେ ଆହୁରି ଫୁଲିଯିବ। କିଛି ସମୟ ଥଣ୍ଡା ହେବା ପାଇଁ ଏହାକୁ ରଖିବା। ଥଣ୍ଡା ହେଇସାରିଲା ପରେ ଏହାକୁ ଖାଇବା। ଗରମ ଭାତ ସାଙ୍ଗରେ ଏ ବଡ଼ି ଫୁଲା ବହୁତ ଟେଷ୍ଟ ଲାଗିଥାଏ, ବହୁତ ଟେଷ୍ଟ। ବଡ଼ି ଫୁଲାର ପାଣି ତ ଆପଣଙ୍କୁ ଏତେ ଟେଷ୍ଟ ଲାଗିବ ନା, ଆଉ ତା'ର ଯେଉଁ ଛୁଙ୍କର ବାସ୍ନା ଘର ପୁରା କମ୍ପି ଉଠିବ। ବହୁତ ଭଲ ଆଇଟମ୍ଟି ଏହା। ଏହା ଆମ ଓଡ଼ିଆ ଘରର ପାରମ୍ପରିକ ଆଇଟମ୍ ଆଉ ମୋ ଦାଦାଙ୍କର ଅତି ପ୍ରିୟ। ଦେଖନ୍ତୁ ଏଇ ବଡ଼ି ଫୁଲାର ପ୍ରସ୍ତୁତି ପ୍ରଣାଳୀ। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆମ ଓଡ଼ିଆ ଘରର ବଡ଼ି ଫୁଲା। ଯଦି ଆପଣମାନଙ୍କୁ କିଛି ପାରମ୍ପରିକ ଓଡ଼ିଆ ଖାଦ୍ୟର ଆବଶ୍ୟକ ଅଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।